ରାସ୍ତାରେ ସାଧାରଣ ଲୋକଙ୍କର ଯାତାୟାତ କିଭଳି ହେବ, ଆମ୍ବୁଲାନ୍ସର ଯାତାୟାତ କିଭଳି ହେବ, ଯାହା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକାମ୍ର ରାଜା ମହୋତ୍ସବ ଅତି ଆଡ଼ମ୍ବର ସହିତ ଆମେ ପାଳନ କରିବା ପାଇଁ ଯାଉଛୁ। ପ୍ରଭୁ ଲିଙ୍ଗରାଜଙ୍କର ପାଦଦେଶରେ ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବାୟତମାନଙ୍କ ଦ୍ୱାରା ଆୟୋଜିତ ଏହି ଅଗ୍ରପୂଜ୍ୟ ବିଘ୍ନ ବିନାଶନ ପ୍ରଭୁ ଗଣେଶଙ୍କର ପୂଜା ଅତି ଧୁମଧାମରେ ପାଳନ ହେବ। ଇଏ ଏକ ପର୍ବ ଭାବରେ ଆମେ ପାଳନ କରୁଛୁ। ଆଜି ସକାଳୁ ସକାଳୁ ଆମେ ସମସ୍ତେ ପରିବେଶକୁ ସୁରକ୍ଷା କରିବା ପାଇଁ ଏକ ବାର୍ତ୍ତା ଦେବା ପାଇଁ 500 ବୃକ୍ଷ ବଣ୍ଟନ କରିଥିଲୁ। ସେଇଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଏ ପ୍ରେସ୍ ବାର୍ତ୍ତାଳାପ, ଏ ବାର୍ତ୍ତାଳାପ ମାଧ୍ୟମରେ ଆମେ ଆମର କାର୍ଯ୍ୟକ୍ରମ ଭୁବନେଶ୍ୱରର ସମସ୍ତ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପ୍ରୟାସ ରଖିଛୁ। ଆମେ 27 ତାରିଖ ଦିନ ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆଜ୍ଞାମାଳ ଆସିଲା ପରେ ବିଘ୍ନ ବିନାଶଙ୍କର ପୂଜା ଆରମ୍ଭ ହେବ। ଏହି ପୂଜା ସରିଲା ପରେ ପ୍ରସାଦ ସେବନ ରୂପରେ ପାଖାପାଖି 20,000 ଲୋକଙ୍କ ପାଇଁକି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଯେତେ ଶ୍ରଦ୍ଧାଳୁ ଆସିବେ ଆମେ ସମସ୍ତଙ୍କୁ ପ୍ରସାଦ ସେବନ କରେଇବୁ। ତା ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ସେଦିନ ସନ୍ଧ୍ୟାବେଳେ ଆମେ ଶ୍ରୀ ଚରଣ ମହାନ୍ତିଙ୍କର ଦ୍ୱାରା ଆୟୋଜିତ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ସେଦିନ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ତା ପରଦିନ ଉମାକାନ୍ତ ବାରିକ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା ଏଇଭଳି ଓଡ଼ିଶାର ଖ୍ୟାତନାମା କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଯୋଗ ଦେବାର ଅଛି। ଭକ୍ତଙ୍କ ଭିଡ଼ ଦୃଷ୍ଟିରୁ ଆମେ ଏଥରକ ପ୍ରଥମ ଥର ପାଇଁ ଆମର ପୂଜା ପେଣ୍ଡାଲ ସହିତ ବିଭିନ୍ନ କୋଣ ଅନୁକୋଣରେ ଆମର ବ୍ୟକ୍ତିଗତ ଖର୍ଚ୍ଚରେ ସିସିଟିଭିର ବ୍ୟବସ୍ଥା କରିଛୁ, ଯେଭଳି କିଛି ଦୁର୍ଘଟଣା ନ ଘଟେ। ସେଥିପାଇଁ ଆମର ଭଲେଣ୍ଟିୟର ସମସ୍ତେ ରହିବେ, ସେମାନେ ରାସ୍ତାକୁ ଠିକ୍ ରୂପରେ ମ୍ୟାନେଜମେଣ୍ଟ କରିବେ। ରାସ୍ତାରେ ସାଧାରଣ ଲୋକଙ୍କର ଯାତାୟାତ କିଭଳି ହେବ, ଆମ୍ବୁଲାନ୍ସର ଯାତାୟାତ କିଭଳି ହେବ, ଲୋକ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମର କାର୍ଯ୍ୟକର୍ତ୍ତା ଭଲେଣ୍ଟିୟର ରୂପରେ କାର୍ଯ୍ୟ କରିବେ ଏବଂ ସମସ୍ତ ଜାଗାରେ ସିସିଟିଭି ମାଧ୍ୟମରେ ଆମେ ପୂଜା ଉପରେ ନଜର ରଖିବୁ। ଏଇଭଳି ଭାବରେ ଗୋଟିଏ ସପ୍ତାହ ଧରି ଏ ପର୍ବ ଚାଲିବ। ତା ସହିତ ଆମେ ସ୍ଥିର କରିଛୁ ଏଥରକ ଭସାଣୀ ଉତ୍ସବ ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ଅତ୍ୟନ୍ତ ଜାକଜମାକର ସହିତ କରିବୁ। ଆମେ ପ୍ରତିବର୍ଷ ଭସାଣି ଯେଭଳି ଭାବରେ ବିନା ମଦ୍ୟପାନରେ ଆମେ ନିଷ୍ପତ୍ତି କରିଥାଉ, ବିନା ନିଶା ସେବନରେ ଆମର କୌଣସି କାର୍ଯ୍ୟକର୍ତ୍ତା, କୌଣସି ଆମର ମେମ୍ବର କି କୌଣସି ସହଯୋଗୀ ଯେଭଳି ମଦ୍ୟପାନ କରିକିରି ଭସାଣିରେ ସାମିଲ ନ ହେବେ, ସେଥିପ୍ରତି ଅବଲମ୍ବନ କରିଥାଉ। ଏଥରକ ମଧ୍ୟ ଆମେ ନିଶାମୁକ୍ତ ଭସାଣି କରିବୁ, ଯାହା ଗତ ବର୍ଷ କରିଥିଲୁ। ସେଥିପାଇଁ ଏଥରକ ଭସାଣିରେ ଆମେ କଲିକତାର ଡ୍ରାଗନ, ନାସିକର ଢୋଲ, କେରଳର ବାଦ୍ୟ, ପଶ୍ଚିମାଞ୍ଚଳର ଆଦିବାସୀ ଲୋକ ନୃତ୍ୟ, ତାପରେ ସମ୍ବଲପୁରର ଘଣ୍ଟ ବାଦ୍ୟ, ପୁରୀର ନାଗା ନାଚ, ଏଭଳି ବିଭିନ୍ନ ସାଂସ୍କୃତିକ ଯେତେ ଅଛି ଆମର ଦଳ, ଆମେ ସମସ୍ତଙ୍କୁ ଡାକିଛୁ। ଏ ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଭାଇଚାରା ଅଛି, ତାକୁ ବଜାୟ ରଖି ଠିକ୍ ଢଙ୍ଗରେ ଆମେ ପ୍ରସେସନକୁ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ବିଦାୟ ଦେବୁ ଏବଂ ଇଏ କାର୍ଯ୍ୟକ୍ରମର ସମାପ୍ତି ହେବ, ଯାହା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ। ମୀନା ବଜାର ପଡ଼ିବ। ଆଉ ଯଦି କାହାର କିଛି ଥାଏ, ଆମେ ଏଥର ଆଜ୍ଞା ଆମେ ଭିଡ଼କୁ ଆଖି ଆଗରେ ରଖିକରି 100 ଭଲେଣ୍ଟିୟର ଆମର କାର୍ଯ୍ୟକର୍ତ୍ତା ରହିବେ। ତା ସହିତ ଆମେ ସିସିଟିଭି ପ୍ରତ୍ୟେକ ଜାଗାରେ ସିସିଟିଭି ଆମର ରହିବ। ସିସିଟିଭି ସବୁ ଜାଗାରେ ନଜର ରଖିବ ଏବଂ ଭଲେଣ୍ଟିୟର ଆମର 100 ଭଲେଣ୍ଟିୟର ଗାଡ଼ିକୁ କ୍ଲିୟର କରିବେ। ତା ସହିତ ସିସିଟିଭି ଉପରେ 24 ଘଣ୍ଟିଆ ନଜର ପୁରାପୁରି ରଖିବେ। ଦେଖନ୍ତୁ, ପୂଜା ଯେହେତୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆଜ୍ଞାମାଳ ଆସିଲା ପରେ ଏ ପୂଜା ହେବ, ସେଥିପାଇଁ ପୂଜାକୁ ଯେଭଳି ଭାବରେ ଆମର ବିଧି ଯାହା ଅଛି, ପୁରା ବିଧିର ସହିତ ପୂଜା ହେବ ଏବଂ ପ୍ରଭୁଙ୍କର ଯେଉଁ ବିଧି ନିର୍ଦ୍ଦିଷ୍ଟ ପୂଜା ଅତ୍ୟନ୍ତ ନୈଷ୍ଠିକତାର ସହିତ ପୂଜା ହେବ। ସେଥିରେ କୌଣସି ଖିଲାପ କରାଯିବନି। ଭସାଣି ଉତ୍ସବ ଏପର୍ଯ୍ୟନ୍ତ ଆମେ ସ୍ଥିର କରିନାହୁଁ, ଏଇଥିପାଇଁ କି ଯେ ପୁଲିସର ପରମିଶନ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ପୁଲିସ ପରମିଶନ ମିଳିଲା ପରେ ଆମେ ଭସାଣି ଉତ୍ସବ ସ୍ଥିର କରିବୁ। ଆପାତତଃ 8 ତାରିଖ ଦିନ ସ୍ଥିର ଅଛି, କିନ୍ତୁ ଏପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଆମର ସ୍ଥିର ହେଇନି। 8 ତାରିଖ ଆପାତତଃ ସ୍ଥିର ଅଛି। ଆଉ ପ୍ରତିବର୍ଷ ଭଳି ଆମର ତ ରୂପାର ମୁକୁଟ, ରୂପାର ହାର, ଏସବୁ ରୂପାର ଲାଗେ। ଏ ବର୍ଷ ମଧ୍ୟ ଆହୁରି ଅଧିକା ରୂପାର ଆମର ସାଜ ସରଞ୍ଜାମ ପ୍ରଭୁଙ୍କ ହେଇଛି। ଆଗାମୀ ବର୍ଷ ଆହୁରି ମୋତେ ଲାଗୁଛି ଯେ ଆର ବର୍ଷକୁ ସମ୍ପୂର୍ଣ୍ଣ ଭାବରେ ରୂପାର ପୁରା ପ୍ରଭୁଙ୍କର ସବୁ ଅଳଙ୍କାର ସବୁ ପୁରା ରୂପାର ହେଇସାରିଥିବ।